ସେ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି। ମୁଁ 2014 ଯେତେବେଳେ ବାହାହେବା ପାଇଁ ଚାହିଁଲି, ତା ପୂର୍ବରୁ ଚାହୁଁଥିଲି 8 ପରଠୁ, 13 ଯେତେବେଳେ ବାହାଘର ଠିକ ହେଲା ତା ପୂର୍ବରୁ ତାଙ୍କ ଘର ଲୋକ ବା ଆମ ଘର ଲୋକ ରାଜି ଥିଲେ ନଥିଲେ ନାଇଁ, ସମସ୍ତେ ପ୍ରାୟ ଚାହୁଁନଥିଲେ ମୋ ପରିବାର ବିଶେଷ କରି, କାରଣ ଅନେକ କିଛି ଆମକୁ ଅନେକ ଲୋକ କହୁଥିଲେ। ବଟ୍ ମୁଁ କହିଥିଲି କି ନା, ବର୍ଷା ଜଣେ ବହୁତ ଭଲ ମଣିଷ, ମୁଁ ତାଙ୍କୁ ବାହାହେବି, ତାଙ୍କୁ ବହୁତ ଭଲ ପାଇଛି, ତାଙ୍କୁ ଏବେ ଧୋକା ଦେବି ନାହିଁ। ମୁଁ ମୋତେ ବାହାଘର ପରେ ବର୍ଷା କହିଲେ କି ମୋ ସହିତ ସେ କୌଣସି ପ୍ରକାର କ୍ଷମା କରିବେ। ଆଜ୍ଞା, ବର୍ଷାଙ୍କୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ କାନ ଧରିକି ହାତ ଯୋଡ଼ିକି କ୍ଷମା ମାଗୁଛି, ଏମିତି କୌଣସି ଉଦ୍ଦେଶ୍ୟ ନାହିଁ। କେବଳ କେବଳ ସତ ଲୋକଙ୍କୁ କହିବା ପାଇଁକି ହିଁ ମୋର ଉଦ୍ଦେଶ୍ୟ, ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯେଉଁଟାକି ମୁଁ ହଠାତ୍ ଆଜି ନୂଆକରି କହୁଛି, ଯେଉଁଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ, ଯଦି କରିଛନ୍ତି ସାଇଡ୍ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ଆପଣମାନେ ଗୁରୁତ୍ୱ ଦେଇକି ଶୁଣନ୍ତୁ ପ୍ଲିଜ୍। 14 ଯେତେବେଳେ ବାହାହେଲି ମୋତେ କହିଲେ, ମୋର ପିଲାଟି ଦିନରୁ ସେ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି। ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଏପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି ହାଉ ଇଜ୍ ଇଟ୍ ପସିବଲ୍, ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହେଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମ୍ରେ ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ, ନିଜକୁ ସେ ସମ୍ମାନ ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନକରି ତାଠୁ କେମିତି ଦୂରରେ ରହିପାରିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଟ୍, ବହୁତ ପିଓର, ସୋ ଫିଜିକାଲ ରିଲେସନ୍ସିପ୍ ଇଜ୍ ଇକ୍ୱାଲି ପିଓର ବିଟୱିନ୍ ଏ ହଜବେଣ୍ଡ ଆଣ୍ଡ ଏ ୱାଇଫ୍, ଏନି ହଜବେଣ୍ଡ ଆଣ୍ଡ ଏନି ୱାଇଫ୍ ଅନ୍ ଅର୍ଥ, ଏନି ମେଲ୍ ଏନି ଫିମେଲ୍ ଅନ୍ ଅର୍ଥ, ଇଟ୍ସ ନ୍ୟାଚୁରାଲ। କିନ୍ତୁ ମୋତେ କହିଲେ କି ମୋତେ ଚାରି ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ପିଲାଳି ଆମେ ହୁଏତ ସେମିତି କହୁଛନ୍ତି ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ୍ ହେବ ନାହିଁ, ଲେଟ୍ ମି ସି। ବଟ୍ ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା, ଅନ୍ଲେସ୍ ସି ଇଜ୍ ଅଗ୍ରିଙ୍ଗ, ସୋ ୱିଥ୍ ରେସ୍ପେକ୍ଟ ଟୁ ହର୍ ଫିଲିଙ୍ଗସ୍, ୱିଥ୍ ଅନର୍ ଟୁ ହର୍ ଫିଲିଙ୍ଗସ୍, ଆଇ ସେଡ୍ ଓକେ।